ନଥିବ ନା ସତ କଥା ମୁଁ ଏତେ ପୂଜା କରିବା କାହିଁ ଆଣିବି ଆଉ କଣ ଦୀପ ପୂଜା କରୁଛୁ ନା ଭାଇ ଭିତରେ ଅଛି ବା କୋଉ ଆପରେ କରୁଛି ଶିଖେଇ ଦଉନ ଏବେ ତମ କେତେ ଥର ଶିଖେଇଦିଅ କୋଉଟା ଶିଖେଇ ଦେବି ଏଇଟା ବହୁତ ଛୋଟ ହେଇଯାଉଛି ଛୋଟ ଠିକ ମମ୍ମି କଲା ସେ ଛୋଟ କଲା ଆମେ କାଲି ତ ମମ୍ମିର କର ଏଇଠୁ ଭଲ ଲାଗୁଛି କୃଷ୍ଣ କଲର ନୁହଁ ନା ଠିକ ତ ଅଛି ଆଉ ନା ନା ଛୋଟ ହେଇଯାଉଛି ଏଇଟା ଭଲ ଏଇଟା ବଡ଼ ମୁଁ ଗୋଟିଏ କାଟିଦେବି ଜାଣି ଆଠୁ ଛୋଟ ଚୁଡ଼ି ପିନ୍ଧିଲେ ବି ମତେ ହବ କିନ୍ତୁ ମୋର ଯୋଉ ଡିଜାଇନ ଚୁଡ଼ି ସବୁ ଅଛି କଣ ସେ କହିଲେ କେତେ ଏ ଗାଡ଼ିରେ ରଖିବ ଅଠା ଲାଗୁଛି ଆଉ ଭୋଗ ନାହିଁ ଗାଡ଼ି ସେଇଠି ଥବ ନିଏ ନଜର ରଖୁଛୁ ଫୋନଟା ଥୁଆ ହେଇଛି ସଂଖ୍ୟା ଦିଟା ପିନ୍ଧିବ ଦିଟା ଓ ଲକ୍ଷ୍ମୀ चैव ताडनं अवगुण्ठनं धनुमुद्रा मूर्तिकृत्यं महामुद्रा ओम प्राण ने चलो ने एवं केतुरे तो प्रयोजन तो मामा ओम भीमस्याय गणभंगम निराति ब्रह्मं दरि से लागिला पूजाटा खरा गरम रे ଝାଳ ହଉଛି ଭଲ ଲାଗୁନି ନା ହଁ ଭଲ ଲାଗେ ଶାଢ଼ୀଟା ମୋ ମାମୁଁ ଘରୁ ଆସିଛି କେମିତି ଲାଗୁଛି ଏଇଟା ମୋ ମାମା ଏବେ ପିନ୍ଧିବେ ଏଇଟା ମୋ ମମି ପିନ୍ଧିଲେ କେମିତି ଲାଗିବ ମୋ ମମି ପିନ୍ଧି ସାରିଲା ପରେ ଦେଖିବେ କେମିତି ଲାଗୁଛି ଏମିତି ମୋ ମମି ଘଣ୍ଟା ବନ ଘଣ୍ଟା ବନ ବାପା କାଇଁ ଡ୍ରେସ୍ ପିନ୍ଧିଲେନି ତୁ କୁଆଡ଼େ ବୁଲନା ଏତେ ବଡ଼ ହାତ ହବନି ମୁଣ୍ଡରେ ହାତ ମାର ହଁ ଆଇସ୍କ୍ରିମ୍ ଭୋ କ'ଣ କହିଲି ଖାଲି